तो 1.2 रे तुम अभ्यास देखा तुम कौन कौन अच्छी जोटा मुझे तुम कही तुम जो आस बुझा कही से तुम अनुशीलन अभ्यास कार्य बुझल। तो बर्तमान आम तुम फास्ट चैप्टर 1.2 करवा जोटा कि तुम आस बुझा देटा तुम अभ्यास कार्य हो। तो देख 1 नंबर कौन कही ना सारणी 1 प्रत्येक धाड़ीर संख्या क्रम संरचना को चिन्हट कर कि देख ये तुम सारणी 1 ये ये देख ये कौन देती 1 1 1 1 तो सबुजारे कौन अच्छे 1 अच्छी तापर देख ये देती 1 2 3 4 5 6 7 एगुड़ा कौन गणन संख्या एभली भाव देख अजुग्म संख्या मान कौन 1 3 5 7 9 11 13 बुझल ना यहाँ कहते हैं अजुग्म संख्या। अजुग्म संख्या मान जोटा कि तुमको पढ़ा टे ऑर्डर लगे बुझल ना देख 1 3 5 7 9 11 से भाव कौन 15 17 19 21 ए जुगटा एगुड़ाक हो तुम अजुग्म संख्या। तापर देख जुग्म संख्या से भाव कौन हो तुम 2 4 6 8 10 12 14 बुझल एगुड़ाक हो तुम जुग्म संख्या बुझल। एभली भाव देख ये तुम देखिए त्रिकोणीय संख्या वर्ग संख्या घन संख्या विरांक संख्या तो एगुड़ाक आम चिन्ह पार्टी ना लिखा जाए तो ये तुम लिखिदेव कौन देख तार आंसरटा हो कौन हाँ चिन्हट करूँ बुझल। तापर बर्तमान आम जा तुम 2 नंबर को देख 2 नंबर तुम कौन कही ना प्रत्येक धाड़ी में परवर्ती 3टी संख्या लिखि संख्याक्रम गुड़िक निज निज खातार लेख प्रत्येक संख्याक्रम पर जो नियम संख्याक्रम लिखा जाए ताकू निज भाषा लिखा कही। तो प्रथम आम कौन करवा परवर्ती 3टी संख्या लिखा बुझल। देख ता पूर्व मुझे एगुड़ाक तुम क्लीयर कर दूचे देख बर्तमान आम कौन करवा यार परवर्ती 3टी लेखा संख्या लिखा देख ये सबुथ कौन अच्छे 1 1 1 1 अच्छे ता परवर्ती 3टा संख्या कौन हम 1 1 1 बुझे ये भाव होपर देख ये गणन संख्या कौन अच्छे 1 2 3 4 5 6 7 अच्छे तापर 3टा कौन हो आमर हो 8 9 10 बुझे ये भाव होपर देख ये तुम अच्छी कौन ये अच्छे तुम अजुग्म संख्या। अजुग्म संख्या कौन अच्छे 1 3 5 7 9 11 13 तो आर परवर्ती 3टी कौन हो 13 पर आमर 15 15 पर आस कौन 17 17 पर आस तुम 19 बुझल ये सब हो तुम अजुग्म संख्या। तापर देख जुग्म संख्या कौन कौन अच्छे ना 2 4 6 8 10 12 14 आप आम 3टा कौन लिखिपर देखुच ना देख ये 2 अच्छी 2 मिसाई 4 है 4 2 मिसाई 6 है 6 2 मिसाई 8 है 8 2 मिसाई 10 है ये भाव आम 14 2 मिसाई देवा हो 16 16 2 मिसाई देले हो 18 18 2 मिसाई देले हो 20 बुझल युड़ाक हो तुम जुग्म संख्या। तापर देख ये तुम त्रिकोणीय संख्या कही देख आम त्रिकोणीय संख्या आम कौन कौन लिखिपर ये कही देख 1 1 पर 3 तापर 6 तापर 10 तापर 15 तापर 21 तापर 28 देख ये आमर कौन लॉजिक व्यवहार है देख ये अच्छे 1 1 2 मिसा जाए आसला कौन 3 बुझल 3 रे आमर 2 पर कौन आस 3 तो 3 रे 3 मिसागला देख फास्ट अच्छे 1 1 के मिसा जाए ना 2 मिसा जाए ये जो आसला 3 तापर आमर आसला के आसला आंसर आसला 3 3 रे आम कौन कर 3 प्लस 3 मिसाई देते ये जो आसला के 6 तो जी आसला से आम कौन मिसाई देवा 6 रे मिसाई देवा आम 4 बुझल 2 3 4 4 मिसाई देला आस जाए 10 तापर आमर आसला के आसला आमर 10 10 रे आम के मिसेबा ये आम 4 मिसेज दे तापर मिसेई देवा 5 है ये जो हो के 15 बुझल। तापर आमर संख्या आसी के ना 15 15 आम एपट लिखिदेवा 15 आम के मिसेबा ये देख 2 3 4 5 तापर 15 मिसेबा के 6 बुझल 15 6 मिसेई देले आसो के 21 से भाव ये लिखिदेवा 21 21 आम के मिसेबा ना 5 6 तापर आमर के आसो 7 21 रे 7 मिसेले आसो के 28 बुझल ये सेपरी लिखाई जाए ना 1 3 6 10 15 21 28 बुझल। तापर आम कौन करवा 28 के मिसेबा ना 28 आम मिसेबा बर्तमान 7 अच्छी ये 8 मिसेबा 28 8 मिसेले आमर आसो के लिखिपर कि नहीं बुझल तो से आस 28 8 मिसेले आसो के 36 तो ये आम लिखिदेवा के 36 36 पर कमा देदेवा कमा पर पुणी आम कौन करवा 36 रे के मिसेबा ना देख ये 36 आसला ये मिसले 8 तापर आम 8 पर के 9 तो आम 36 रे 9 मिसेई देवा 36 रे 9 मिसेई देले आमर आंसर आसो के आंसर आसो ना 45 बुझल तो ये आम लिखिदेवा 36 पर के ना 45 तापर कमा देदेवा तापर आम कौन करवा ना पुणी 45 रे के मिसेबा 45 रे मिसेबा आम ये मिसेई 9 मिसेई तापर आम 9 पर आस 10 तो 10 मिसेई देवा ये जो आसो के 55 तो ये लिखिदेवा के 45 पर के लिखिदेव 45 पर लिखिदेव ये
55 ବୁଝିଲ ଏଇଭଳି ଭାବରେ। ତାପରେ ଦେଖ ତ୍ରିକୋଣୀୟ ସଂଖ୍ୟା ବର୍ତ୍ତମାନ ଆମର ସରିଲା। ତ ତ୍ରିକୋଣୀୟ ସଂଖ୍ୟା ସରିଲା, ବର୍ତ୍ତମାନ ଆମେ ଦେଖିବା କଣ ନା ବର୍ଗ ସଂଖ୍ୟା ବୁଝିଲ। ଦେଖ ବର୍ଗ ସଂଖ୍ୟା କଣ କରାଯାଇଛି, ଦେଖ ଏଠି ଅଛି 1 ହେଲା, 1 ଲେଖାଯାଇଛି। ତାପରେ ଅଛି କେତେ 4, 4 କଣ କରାଯାଇଛି 2 ଗୁଣନ 2 କରାଯାଇଛି ହେଲା, ଏ ଯୋଉଗୁଡ଼ା ଆସିଲା ଆମର କେତେ 4। ତାପରେ ଦେଖ କେତେ ଅଛି 9, 9 କରାଯାଇଛି। 2 ପରେ କଣ ଅଛି 3, ତ 3 ଗୁଣନ 3 ଏ ଯୋଉଗୁଡ଼ା କେତେ ଆସୁଛି 9। ତାପରେ ଅଛି କେତେ 16, ଏଠି ଆମର 3 ପରେ କଣ ଆସିବ 4, ତ 4 ଗୁଣନ 4 ଏ ଯୋଉଗୁଡ଼ା ଆସିବ କେତେ ନା 16। ତାପରେ ଦେଖ ଅଛି ତମର 25, 25 ଆସିବ କେତେ 4 ପରେ ଆସୁଛି କଣ 5, ତ 5 ଗୁଣନ 5 ଏ ଯୋଉଗୁଡ଼ା ହେଇଯିବ କେତେ ନା 25। 25 ପରେ ତମର ଦେଖ ଏଠି ଅଛି କେତେ 36, 36 କିଭଳି ଆସୁଛି ଦେଖ ଏଠି ଆମର ହେଲା 5, 5 ପରେ କଣ କରିବା ନା 6 ଗୁଣନ 6 କରିଦେବା, ଏ ଯୋଉଗୁଡ଼ା ଆସିବ କେତେ 36। ତାପରେ ଦେଖ ଅଛି ଏଠି କେତେ 49, 49 ହେଇଯିବ କିଭଳି ଭାବରେ 6 ପରେ ଆସୁଛି 7, ତ 7 ଗୁଣନ 7 ଏ ଯୋଉଗୁଡ଼ା ଆସିଗଲା କେତେ 49। ସେଭଳି ଭାବରେ ଆର 3ଟି ପରେ ସଂଖ୍ୟା ଆମେ କଣ କଣ ଲେଖିପାରିବା, ତମେ କଣ କହିପାରିବ ନା 7 ପରେ ଆସୁଛି କଣ 8, ତ 8 ଗୁଣନ 8 ଏ ଯୋଉଗୁଡ଼ା କେତେ 64, ତ ଏଠି ଲେଖିଦେବା ଆମେ କେତେ 64। ତାପରେ ସଂଖ୍ୟା ଦେଖ କଣ ଲେଖିବା ନା 9 ଗୁଣନ 9 ଏ ଯୋଉଗୁଡ଼ା କେତେ 9 9 81, ତ ଏଠି ଲେଖିଦେବ କେତେ 81। ତାପରେ ସଂଖ୍ୟା କେତେ ଲେଖିଦେବ 9 ପରେ ଆସୁଛି କଣ 10, ତ 10 ଗୁଣନ 10 ଏ ଯୋଉଗୁଡ଼ା କେତେ ନା 100, ତ ଏଠି ଲେଖିପାରିବା କେତେ 100 ବୁଝିଲ। ଏଭଳି ଭାବରେ ଆମେ ଲେଖିପାରିବା ବର୍ଗ ସଂଖ୍ୟା ବୁଝିଲ। ଯିବା ତମର ଘନ ସଂଖ୍ୟାକୁ। ଘନ ସଂଖ୍ୟା ଦେଖ କଣ କରାଯାଇଛି ନା ସେଇ ସଂଖ୍ୟାକୁ 3 ଥର ଲେଖାଏଁ ଗୁଣାଯାଇଛି ବୁଝିଲ ନା। ଦେଖ ଫାଷ୍ଟ ଅଛି କେତେ 1, ନା 1 କୁ 3 ଥର ଗୁଣାଯାଇଛି। ଦେଖ 1 ଗୁଣନ 1 ଗୁଣନ 1, 1 କୁ 3 ଥର ଗୁଣିଲେ କଣ ଆସିବ କେତେ ଆସିବ 1 ଏକା, ତମେ 1 କୁ ଯେତେ ଥର ଗୁଣୁଛ ଗୁଣ କେତେ ଆସିବ ନା 1 ଏକା ଆସିବ ବୁଝିଲ। ତାପରେ ଦେଖ ଅଛି କେତେ 8, 8 କଣ କରାଯାଇଛି ନା 2 କୁ 3 ଥର ଗୁଣାଯାଇଛି ବୁଝିଲ ନା। 2 ଗୁଣନ 2 ଗୁଣନ 2, ଘନ ମାନେ କଣ ଜାଣିଛ ନା ସେଇ ସଂଖ୍ୟାକୁ ଆମେ 3 ଥର ଗୁଣିବା ହେଲା। ସେଇ ସଂଖ୍ୟାରେ ଦେଖ ଆସିଗଲା କେତେ ନା 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8, ତ ଏଠି ଲେଖାଗଲା କେତେ 8। ତାପରେ ଅଛି କେତେ 27, 27 କଣ କରାଯାଇଛି ନା 3 ଗୁଣନ 3 ଗୁଣନ 3 ଏ ଯୋଉଗୁଡ଼ା ଆସିଗଲା କେତେ 3 3 9, 9 3 27 ବୁଝିଲ। ତାପରେ ଅଛି କେତେ ତମର 64, 64 ସେଇଭଳି ଭାବରେ କିପରି ଲେଖିପାରିବା ନା 4 ଗୁଣନ 4 ଗୁଣନ 4 ହେଲେ କେତେ ଯିବ 4 ଚଉକୁ 16, 16 ଚଉକୁ ଆସିବ 64 64 ବୁଝିଲ। ତାପରେ ଅଛି କେତେ ନା 125, 125 ଆମର କିଭଳି ଭାବରେ ଆସିବ ନା 4 ପରେ କଣ ଆସୁଛି 5, ଦେଖ 5 ଗୁଣନ 5 ଗୁଣନ 5 ଏଇଟା ଦେଖ ଘନ ହେଲା, ଘନ ମାନେ 3 ଥର ଗୁଣାଯିବ, ବର୍ଗ ମାନେ 2 ଥର ଗୁଣାଯିବ ବୁଝିଲ। ତ 5 କୁ 3 ଥର ଗୁଣିଲେ କେତେ ଆସିବ 5 5 25, 25 5 125 ବୁଝିଲ, ତ 125 ଆସିଲା। ତାପରେ ଦେଖ ଏଠି ଅଛି କେତେ 216, 216 କିପରି ଆସିଛି ନା 5 ପରେ 6 କୁ ଗୁଣା ଯାଇଛି ବୁଝିଲ। 6 ଗୁଣନ 6 ଗୁଣନ 6, ତ 6 କୁ 3 ଥର ଗୁଣା ଯାଇଛି। 6 କୁ 3 ଥର ଗୁଣିବା ଦ୍ୱାରା କଣ ଆସୁଛି ନା 6 36 ବୁଝିଲ। 36 କେତେ ନା 216। ତାପରେ ଆମର ନେକ୍ସଟ ସଂଖ୍ୟା କଣ ଆସିବ, ନେକ୍ସଟ ସଂଖ୍ୟା ଆସିବ 7 ଗୁଣନ 7 ଗୁଣନ 7 ଏ ଯୋଉଗୁଡ଼ା କେତେ ଆସିବ ନା 7 7 49, 49 7 କେତେ ନା 343 ବୁଝିଲ। ତ ଏଠି ଆମେ ଲେଖିଦେବା କେତେ ନା 343। ତାପରେ ସଂଖ୍ୟା କେତେ ଆସିବ ନା 8 ଗୁଣନ 8 ଗୁଣନ 8, 8 ର ଘନ ହେଲେ କେତେ ଆସିବ 8 ଅଷ୍ଟା 64, 64 ଅଷ୍ଟା କେତେ ଆସିବ ନା 512 ବୁଝିଲ। ତ ଏଠି ଲିଖିଦେବ କେତେ 512। ତାପରେ ସଂଖ୍ୟା କଣ ଆସିବ ଦେଖ 8 ପରେ କଣ ଅଛି 9, 9 ର ଘନ କାଢିବା 9 ଗୁଣନ 9 ଗୁଣନ 9 ଏ ଯୋଉଗୁଡ଼ା କେତେ ନା 9 9 81, 81 9 କେତେ ନା 729 ବୁଝିଲ। ତ ତାପରେ ସଂଖ୍ୟା ଆସିବ କେତେ 729 ବୁଝିଲ। ତ ଆ ପରବର୍ତ୍ତୀ 3ଟି ସଂଖ୍ୟା ଏଇଭଳି ଭାବରେ ଆସିବ। ଦେଖ ବର୍ତ୍ତମାନ ଦେଖ ତମର ଅଛି କଣ ବିରହାଙ୍କ ସଂଖ୍ୟା। ବିରହାଙ୍କ ସଂଖ୍ୟା ଦେଖ କିଭଳି ଭାବରେ ଅଛି ନା ପୂର୍ବ 2ଟି ସଂଖ୍ୟାକୁ ମିଶା ଯାଇଛି ହେଲା। ଦେଖ ଆସୁଛି ତମର କଣ 1 + 2 ଏ ଯୋଉଗୁଡ଼ା କେତେ ଆସିଲା 3 ହେଲା 3। ତାପରେ କରିବା କଣ 3 + 2, 3 ମିଶାଣ 2 ଏ ଯୋଉଗୁଡ଼ା ଆସୁଛି କେତେ 5, ତ ଏଠି କେତେ ଲେଖାଗଲା 5। ତାପରେ କଣ କରିବା ନା 5 ମିଶାଣ 3 ହେଲା, 5 ମିଶାଣ 3 କରିଦେବା। 5 ମିଶାଣ 3 କଲେ କେତେ ଆସୁଛି 8, ତ ଏଠି 8 ହେଇଗଲା। 8 ପରେ ତମର ନେକ୍ସଟ ଅଛି କେତେ ଓକେ 8 ପରେ ତମର ନେକ୍ସଟ ଅଛି ଏଠି 13 ହେଲା ନା, ଏଠି 1 ଲେଖାଯାଇଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। 8 ପରେ 13 ଅଛି ହେଲା। 13 କିଭଳି ଆସିବ ନା ଦେଖ ଆମେ ତା ପୂର୍ବ ସଂଖ୍ୟା 2ଟି ମିଶାଇ ଦେବା। ପୂର୍ବ କେତେ ଅଛି 8 ଗୋଟେ ଅଛି 5 ଗୋଟେ ଅଛି ଏ ଯୋଉଗୁଡ଼ା ଆସିବ କେତେ 13 ହେଲା। ସେଭଳି ଭାବରେ ଅଛି କେତେ ଏଠି 21, 21 କେମିତି ଆସିଲା ନା ତା ପୂର୍ବ ସଂଖ୍ୟାଟି କଣ ଅଛି 13 ଅଛି ଆଉ 8 ଅଛି, ତ ଆମେ କଣ କଲେ 13 ମିଶାଣ 8 ଏ ଯୋଉଗୁଡ଼ା ଆସିଲା କେତେ 21। ତାପର ସଂଖ୍ୟା କଣ ଆସିବ ଆମେ କଣ କରିବା 21 କୁ 13 ରେ ମିଶାଇ ଦେବା କି ନାହିଁ ତା ପୂର୍ବବର୍ତ୍ତୀ ସଂଖ୍ୟା, ତ 21 ମିଶାଣ 13, ତ ତାର ପରବର୍ତ୍ତୀ ସଂଖ୍ୟା ଆସିବ। ପରବର୍ତ୍ତୀ ସଂଖ୍ୟା କେତେ ଆସିବ ନା 3 1 4 2 1 3 ଏ ଯୋଉଗୁଡ଼ା କେତେ ନା 34 ଆସିଲା ତା ପରବର୍ତ୍ତୀ ସଂଖ୍ୟା। ତାପରେ ଦେଖିବା କଣ ତା ପରବର୍ତ୍ତୀ
तो एठी आसीबो कोन 34 34 ର ପରବର୍ତ୍ତୀ ସଂଖ୍ୟା ଆମେ କିଭଳି ଭାବରେ ଆଣିବା ନା କଣ କରିବା ତା ପୂର୍ବବର୍ତ୍ତୀ ଦୁଇଟି ମିଶେଇ ଦେବା ଅଛି କଣ 34 ଏଠି ଏଠି ଅଛି 21 34 ମିଶାଣ 21 ଇଜିଗଳ ତମର ଆସିବ ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି ନା 4 1 5 3 2 5 ତା ଆସିଗଲା କେତେ 55 ତ ତା ପରବର୍ତ୍ତୀ ସଂଖ୍ୟା ହେଇଯିବ 55 ତା ପରବର୍ତ୍ତୀ 55 ର ପରବର୍ତ୍ତୀ ସଂଖ୍ୟା ଆମେ କିଭଳି ଭାବରେ ବାହାର କରିବା ନା ତା ପୂର୍ବ ଦୁଇଟିକୁ ମିଶାଇ ଦେବା ତା ପୂର୍ବ ଦୁଇଟି ଅଛି କଣ 55 ମିଶାଣ 34 ଆସିବ କେତେ ନା 5 4 9 5 3 8 ଆସିଗଲା କେତେ ନା 89 ତ ତମର ଏଠି ଆସିବ କଣ 89 ବୁଝିଲ ତ ବିରହାଙ୍କ ସଂଖ୍ୟାର ତିନୋଟି ପରବର୍ତ୍ତୀ ସଂଖ୍ୟା ହେଉଛି କଣ ଗୋଟେ 34 ଗୋଟେ 55 ଗୋଟେ 89 ଏଇଭଳି ଭାବରେ ଆସିଯିବ ବର୍ତ୍ତମାନ ବିରହାଙ୍କ ସଂଖ୍ୟା ସରିଲା ତାପରେ ଯିବା କଣ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦେଖ କଣ ଅଛି 1 ଅଛି 2 ଅଛି ତାପରେ 4 ଅଛି ତାପରେ 8 ଅଛି ତାପରେ 16 ଅଛି ତ ଏଠି କଣ କରାଯାଇଛି ନା ପ୍ରତି ସଂଖ୍ୟାରେ 2 ଗୁଣା ଯାଇଛି ହେଲା ଦେଖ 1 ଅଛି 1 2 ଗୁଣା 2 ତ ଆସିଲା କେତେ 2 ଆସିଲା ତାପରେ 2 2 ଗୁଣା କେତେ 4 ତ 4 ଆସିଲା 4 2 ଗୁଣା କେତେ 8 ତ 8 ଆସିଲା ବୁଝିଲ 8 2 ଗୁଣା କେତେ 16 16 ଆସିଲା 16 2 ଗୁଣା କେତେ 32 ତ 32 ଆସିଲା ତାପରେ 32 ଗୁଣା 64 ତ 64 ଆସିଲା ହେଲା ତା ପରବର୍ତ୍ତୀ ସଂଖ୍ୟା ଲେଖିବା ତା ପରବର୍ତ୍ତୀ ସଂଖ୍ୟା କଣ ଲେଖିବା ନା 64 ଗୁଣନ ସରି ଦେଖ ତା ପରବର୍ତ୍ତୀ କଣ ଲେଖିବା ନା 64 ଗୁଣନ 2 64 କୁ ଆମେ 2 ରେ ଗୁଣିବା କେତେ ଆସିବ ନା 2 ଚौक 8 2 ଚौक 12 ତ ଆସିବ କେତେ 128 ହେଲା ତ ଏଠି ଆମେ ଲେଖି ପାରିବା କେତେ 128 128 କୁ 2 ରେ ଗୁଣିବା 128 କୁ 2 ରେ ଗୁଣିଲେ ଆସିବ କେତେ ଆସିବ ନା 256 ହେଲା ତାପରେ କଣ କରିବା ନା 256 କୁ 2 ରେ ଗୁଣିବା 256 କୁ 2 ରେ ଗୁଣିଲେ ଆସିବ କେତେ 512 ବୁଝିଲ ତ ଏଠି ଲେଖା ଗଲା 128 ତାପରେ 256 ତାପରେ କେତେ ନା 512 ବୁଝିଲ ଏଇଭଳି ଭାବରେ ତାର ପରବର୍ତ୍ତୀ ତିନୋଟି ସଂଖ୍ୟା ହେଇଯିବ ତ ତାପରେ ବର୍ତ୍ତମାନ ଦେଖିବା କଣ ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା ଏହାର ଅର୍ଥ କଣ 3 ରେ ଗୁଣା ଯାଇଛି ଦେଖ 1 କୁ 3 ରେ ଗୁଣା ହେଲା କେତେ ଆସିଲା ନା 3 ହେଲା ତାପରେ 3 କୁ 3 ରେ ଗୁଣା ହେଲା ଆସିଲା କେତେ 9 9 କୁ 3 ରେ ଗୁଣେଇଲେ ଆସିଲା 27 27 କୁ 3 ରେ ଗୁଣିଲେ ଆସିଲା କେତେ 81 ସେ ଭଳି ଭାବରେ 81 କୁ 3 ରେ ଗୁଣିଲେ ଆସିଲା 243 ହେଲା ତମେ ସବୁ ଗୁଡାକ ଗୁଣନ କରିବ 243 କୁ 3 ରେ ଗୁଣିଲେ ଆସିଲା କେତେ ନା 729 ବୁଝିଲ ସେ ଭଳି ଭାବରେ ଆମେ କଣ କରିବା ନା 729 କୁ 3 ରେ ଗୁଣିବା ଯୋଉଟା ଆସୁଛି ଆମେ କଣ କରିବା ତାପରେ ଲେଖିବା ତ 729 କୁ 3 ରେ ଗୁଣିଲେ ଆସିବ କେତେ ଜାଣିଛ ନା 2 1 8 9 ଆସିବ ହେଲା ବୁଝିଲ ତାପରେ ସରି 2 1 27 8 7 ଆସିବ ହେଲା ନା ତ ଏଠି ଲେଖିଦେବା କେତେ ନା 2 1 8 7 ତା ପରବର୍ତ୍ତୀ ସଂଖ୍ୟା ଦେଖିବା ତାକୁ କଣ କରିବା ନା 2 1 8 7 ରେ ଆମେ କଣ କରିବା 3 କୁ ଗୁଣିବା ହେଲା 3 କୁ ଗୁଣିବା ଦ୍ୱାରା ଆମର କେତେ ଆସିବ ନା 6 5 6 1 ହେଲା ଏଇଟା ଆସିବ ତ ଏଠି ଲେଖିଦେବା କେତେ 6 5 6 1 ହେଲା ତାପରେ କଣ କରିବା ପୁଣି 6 5 6 1 ରେ 3 କୁ ଗୁଣିଦେବା ଯେତେ ଆସୁଛି ସେଇଟା ଏଠି ଲେଖିଦେବା ତ 6 5 6 1 କୁ ଆମେ 3 ରେ ଗୁଣିଲେ କେତେ ଆସିବ ଜାଣିଛ ନା 1 9 ତାପରେ 6 8 3 ହେଲା ଆମର ଏଇଟା ଆସିବ ତ ଏଠି ଲେଖିଦେବା କେତେ 1 9 6 8 3 ବୁଝିଲ ଏଇଭଳି ଭାବରେ ତମେ ଲେଖିପାରିବ ସଂଖ୍ୟା ଗୁଡିକ ଦେଖ ମୁଁ ତୁମକୁ ଏବେ କଣ କହିଦେଲି ଖାଲି କିଭଳି ଭାବରେ ଲେଖିବ ତାପରେ ମୁଁ ଦେଖେଇବି ତମେ କଣ ଖାତାରେ ତମେ ଆର ଆନ୍ସର କିଭଳି ଭାବରେ ପ୍ରପର ରେ ଲେଖିବ ଦେଖ ମୁଁ ଏଠି ତମମାନଙ୍କୁ ସେଇଟା ବି କହିଦେଇଛି ଦେଖ ଫାର୍ଷ୍ଟ ଆମେ କଣ ଲେଖିବା ନା ପ୍ରତ୍ୟେକ ସଂଖ୍ୟା କ୍ରମର ପରବର୍ତ୍ତୀ ତିନୋଟି ସଂଖ୍ୟା ଓ ନିୟମ ତଳେ ବିସ୍ତୃତ ଭାବେ ଦିଆଗଲା ଦେଖ ଫାର୍ଷ୍ଟ ଦେଖିବା ଫାର୍ଷ୍ଟ ଅଛି କଣ ଆମର ସବୁ ଗୁଡିକ 1 ତ ଏଠି କଣ ଆସିବ ନା ପରବର୍ତ୍ତୀ ତିନୋଟି ସଂଖ୍ୟା ଆସିବ 1 1 1 ହେଲା ତାର ନିୟମ କଣ ଅଛି ନା ପ୍ରତ୍ୟେକ ସଂଖ୍ୟା କେବଳ 1 ଅଟେ ବୁଝିଲ ତାପରେ ଦେଖ ତାପରେ ଆମର ଥିଲା କଣ ତାପରେ ଥିଲା ତମର ଗଣନ ସଂଖ୍ୟା ଦେଖ ଗଣନ ସଂଖ୍ୟା କଣ ଦେଇଥିଲା 1 2 3 4 5 6 7 ଦେଇଥିଲା ତା ପରବର୍ତ୍ତୀ ତିନୋଟି ସଂଖ୍ୟା ଆସିବ କଣ 8 9 10 ବୁଝିଲ ଏଇଭଳି ଭାବରେ ତମେ ଖାତାରେ ଲେଖିପାରିବ ତ ଦେଖ ନିୟମ ତାର କଣ ନା ପୂର୍ବ ସଂଖ୍ୟା ସହିତ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିବ ପୂର୍ବ ସଂଖ୍ୟାରେ ଆମେ 1 ରେ 1 ଯୋଗ କଲେ କେତେ ଆସିବ 2 2 ରେ 1 ଯୋଗ କଲେ 3 1 ଯୋଗ କଲେ 4 ସେଇଭଳି ଭାବରେ 7 ରେ 1 ଯୋଗ କଲେ କେତେ ଆସିଲା 8 8 ରେ 1 ଯୋଗ କଲେ 9 9 ରେ 1 ଯୋଗ କଲେ 10 ବୁଝିଲେ ଏଇଭଳି ଭାବରେ ଆସିବ ତାପରେ ଦେଖ ତାପରେ ତମର ଥିଲା ଅଯୁଗ୍ମ ସଂଖ୍ୟା କଣ ଦେଇଥିଲା 1 3 5 7 9 11 13 ଏଇଭଳି ଭାବରେ ଦେଇଥିଲା ତା ପରବର୍ତ୍ତୀ ତିନୋଟି ସଂଖ୍ୟା ଆସିବ କଣ ନା 15 17 19 କିଭଳି ଭାବରେ ଆସିଲା ଦେଖ ନା 1 ରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ 2 ଯୋଗ କରାଯାଉଛି ଦେଖ 1 ଅଛି ତାପରେ ଆମେ କଣ କଲେ 2 ଯୋଗ କଲେ ଆସିଲା କେତେ 3 ତାପରେ 2 ଯୋଗ କଲେ ଆସିଲା କେତେ 5 2 ଯୋଗ କଲେ ଆସିଲା 7 ଏଭଳି ଭାବରେ ତମେ 2 ସବୁ ଯୋଗ କରି ଲେଖା ଯାଇଛି ତାପରେ ଦେଖ ଯୁଗ୍ମ ସଂଖ୍ୟା କଣ କହିଛି ନା 2 4 6 8 10 12 14 ତ ଏହାର ପରବର୍ତ୍ତୀ ସଂଖ୍ୟା ଆସିବ କଣ 14 ପରେ ଆସିବ 16 ତାପରେ ଆସିବ 18 ତାପରେ ଆସିବ 20 ବୁଝିଲ ଏଇଭଳି ଭାବରେ ଆସିବ ଦେଖ ଆର ନିୟମ କଣ ନା 2 ରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ 2 ଯୋଗ କରାଯାଉଛି ପ୍ରଥମରେ କଣ 1 ରୁ ଆରମ୍ଭ କରିକି ଯୋଗ କରାଯାଇଥିଲା ମାତ୍ର ଏଠି କଣ
2 को आरंभ कराଯାଇଛି ହେଲା 2 + 2 = 4 4 ରେ 2 ଯୋଗ କରାଯାଇଛି କେତେ ଆସିଲା 6 6 ରେ 2 ଯୋଗ କରାଯାଇଛି କେତେ ଆସିଲା 8 8 ରେ ପୁଣି 2 ଯୋଗ କରାଯାଇଛି ଆସିଲା କେତେ 10 ବୁଝିଲ ଏଇଭଳି ଭାବରେ ତମର ଆସିଯାଇଛି ସଂଖ୍ୟା ଗୁଡାକ। ତାପରେ ଦେଖ ତାପରେ ଥିଲା ତମର କଣ ତ୍ରିକୋଣୀୟ ସଂଖ୍ୟା କଣ ଥିଲା ନା 1 3 6 10 ତାପରେ ଥିଲା ତମର 15 15 ପରେ ଦେଇଥିଲା କେତେ 15 ପରେ ଦେଇଥିଲା ତମର 21 21 ପରେ ଦେଇଥିଲା 28 ହେଲା ସେଭଳି ଭାବରେ ଆମେ ତା ପରବର୍ତ୍ତୀ ତିନୋଟି ଆସିବ କଣ ନା 36 45 ଆଉ ଗୋଟେ 55 ବୁଝିଲ ଏଇଭଳି ଭାବରେ ଆସିବ। ନିୟମ କଣ ଦେଖ ନା ଯୋଗ କରାଯାଉଥିବା ସଂଖ୍ୟାଟି କ୍ରମାଗତ ଭାବେ 1 ବୃଦ୍ଧି ପାଉଛି ଯେଭଳି କି ଦେଖ ଆମେ ଫାଷ୍ଟ 1 ରେ କଣ ଯୋଗ କଲେ 2 ଯୋଗ କଲେ ଆସିଲା କେତେ ନା 3 ଯେଭଳି ଦେଖ +2 ତାପରେ କଣ କଲେ +3 ତ 3 ରେ ଆମେ କଣ କଲେ ନା +3 ଯୋଗ କଲେ ଆସିଲା କେତେ 6 ତ 6 ରେ ଆମେ କଣ କରିବା +4 ଯୋଗ କରିବା ଆସିବ କେତେ 10 10 ରେ ଆମେ କଣ କରିବା +5 ଯୋଗ କରିବା ଆସିବ କେତେ 15 15 ରେ ଆମେ କଣ କରିବା ନା +6 ଯୋଗ କରିବା ହେଲା ଆସିବ କେତେ 21 ସେଭଳି ଭାବରେ 21 ରେ ଆମେ କଣ କରିବା ନା +7 ଯୋଗ କରିବା ଆସିଲା 28 ତାପରେ +8 ଯୋଗ କରିବା +9 ଯୋଗ କରିବା +10 ଯୋଗ କରିବା ବୁଝିଲେ ଏଇଭଳି ଭାବରେ ଆସିବ ତମେ ଏଇଭଳି ଭାବରେ ଲେଖିଯିବ। ତାପରେ ଦେଖ ନେକ୍ସଟ ତମର ଥିଲା ବର୍ଗ ସଂଖ୍ୟା କଣ ଦେଇଥିଲା 1 4 9 16 16 ପରେ ଦେଇଥିଲା ତମର 25 ବୁଝିଲ 25 ପରେ ଦେଇଥିଲା ତମର କଣ 36 ତାପରେ ଦେଇଥିଲା ତମର 49 ହେଲା ଏଇଟା କେତେ ଏଇଟା ଯିବ 2 ର ବର୍ଗ 2 ଗୁଣନ 2 ତାପରେ ଦେଇଥିଲା କେତେ 3 ଗୁଣନ 3 ତାପରେ 16 ଆସୁଛି କାର 4 ଗୁଣନ 4 25 ଆସୁଛି 5 ଗୁଣନ 5 ଏଭଳି ଭାବରେ ତମର ଦେଇଥିଲା ତ ସେଇଭଳି ହାରିକା ତମର ଆସିବ କଣ ଲାଷ୍ଟକୁ ଆସିବ 8 ଗୁଣନ 8 64 9 ଗୁଣନ 9 81 10 ଗୁଣନ 10 ଯୋଉଟା କି ଆସିବ ତମର 100 ବୁଝିଲ ଏଭଳି ଭାବରେ ତମର ଆସିବ ଆନ୍ସର। ତାପରେ ଦେଖ ବର୍ତ୍ତମାନ ଆମେ ତମର ଆଗକୁ ଯିବା ଆଗକୁ ତମର କଣ ଅଛି ନା ଘନ ସଂଖ୍ୟା ଦେଇଥିଲା କଣ 1 8 27 64 125 ତ ମୁଁ ତମକୁ ଆଗରୁ ସବୁ ବୁଝେଇ ଦେଇଛି ତମେ ଖାଲି ଦେଖିକି ଲେଖିପାରିବ ହେଲା କଣ ପାଇଁ ହେଇଥିଲା ନା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ନିଜ ସହ 3 ଥର ଗୁଣନ କରାଯାଇଛି ହେଲା ସେଇଭଳି ଭାବରେ ବିରହାଙ୍କ ସଂଖ୍ୟା କଣ ନା ପୂର୍ବ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ପରବର୍ତ୍ତୀ ସଂଖ୍ୟା ମୁଁ ତମକୁ ଆଗରୁ ମଧ୍ୟ ବୁଝେଇ ଯାଇଛି। ତାପରେ 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା କଣ ସବୁ ସଂଖ୍ୟାକୁ 2 ରେ ଗୁଣା ଯାଇଥିଲା ତ ତା ପରବର୍ତ୍ତୀ ତିନୋଟି ଏଇଟା ଆସିବ। ତାପରେ ତମର ଦେଇଥିଲା କଣ 3 ଆଧାର ବିଶିଷ୍ଟ ଘାତ ସଂଖ୍ୟା ଯୋଉଟା କି ଆସିବ ତମର 3 ରେ ଗୁଣା ଯାଇଥିଲା ବୁଝିଲ ତମର ତା ପରବର୍ତ୍ତୀ ସଂଖ୍ୟା ଏଭଳି ଭାବରେ ଆସିବ ତ ପୂର୍ବ ସଂଖ୍ୟାକୁ 3 ଦ୍ୱାରା ଗୁଣନ କରାଯାଉଛି ତମକୁ ମୁଁ ଆଗରୁ ମଧ୍ୟ ବୁଝେଇ ଦେଇଛି ତମେ ସେଇଠି ମଧ୍ୟ ଦେଖିପାରିବ ବୁଝିଲ ଏପରି ଭାବରେ ତମେ ଖାତାରେ ଲେଖିପାରିବ। ତାପରେ ବର୍ତ୍ତମାନ ଆମେ ତମର ଯିବା 1.3 କୁ